ଜଗତର ନାଥ ଜଗନ୍ନାଥଙ୍କୁ ଆଜି କେବଳ ଶ୍ରୀକ୍ଷେତ୍ରରେ ନୁହେଁ ସାରା ବିଶ୍ୱ ପୂଜୁଥିଲା। ରଥ ପରମ୍ପରାକୁ ପାଥେୟ କରି ବିଶ୍ୱ ନିୟନ୍ତାଙ୍କୁ ରଥାରୂଢ଼ କରାଯାଉଥିଲା। ଭକ୍ତମାନଙ୍କ ମଧ୍ୟରେ ଜଗନ୍ନାଥଙ୍କ ପ୍ରତି ଥିବା ଶ୍ରଦ୍ଧା ଆବେଗ ବାରି ହୋଇ ପଡ଼ୁଥିଲା। ଘଣ୍ଟ ଘଣ୍ଟାରେ ଫାଟି ପଡ଼ୁଥିଲା ପରିବେଶ। ଜଗନ୍ନାଥମୟ ହେଲା ନୂଆଦିଲ୍ଲୀ ହଜ୍ଖାସ୍ ଜଗନ୍ନାଥ ମନ୍ଦିର। କରୋନା କଟକଣା ଭିତରେ ପାଳନ ହେଲା ରଥଯାତ୍ରା। ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଗହଳି। ଏହି ସାଙ୍କେତିକ ରଥଯାତ୍ରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରିବାର ସହ ମହାପ୍ରଭୁଙ୍କ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ। ମହାମାରୀରୁ ଶୀଘ୍ର ସମାଜ ମୁକୁଳିବା ଲାଗି ପ୍ରାର୍ଥନା କରିଥିଲେ ଧର୍ମେନ୍ଦ୍ର। ମୋର ବି ଆଜି ସୌଭାଗ୍ୟ ହେଲା ମହାପ୍ରଭୁଙ୍କୁ ରଥରେ ଦେଖିବା। ଓଡ଼ିଆ ଲୋକମାନେ ପ୍ରଭୁଙ୍କୁ ରଥରେ ଦେଖିବାର ସୌଭାଗ୍ୟ ଆନନ୍ଦ ତାର ପୁଣ୍ୟ ଅଲଗା ତାର ପବିତ୍ରତା ଅଧିକା। ଆଜି ସେଭଳିଆ ଏକ ଦିନରେ ମୁଁ ମହାପ୍ରଭୁଙ୍କ ପାଖରେ କାମନା କରିବି। ମହାପ୍ରଭୁ ସମଗ୍ର ମାନବ ଜାତିକୁ ସୁରକ୍ଷିତ ରଖନ୍ତୁ, ସୁସ୍ଥ ରଖନ୍ତୁ, କରୋନାର ଇଏ ପ୍ରକୋପରୁ ଲୋକଙ୍କୁ ସମ୍ଭାଳନ୍ତୁ, ବଞ୍ଚାନ୍ତୁ। ପୁରୀ ସହ ଗୁଜୁରାଟର ଅହମ୍ମଦାବାଦରେ ବି ଗଢ଼ିଥିଲା ରଥ। ଜଗନ୍ନାଥ ମନ୍ଦିରରେ କୋଭିଡ୍ କଟକଣା ମାନି 19 କିଲୋମିଟର ରଥ ଟଣା ଯାଇଥିଲା। ପରିବାର ସହ ଜଗନ୍ନାଥ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଗୃହମନ୍ତ୍ରୀ ଅମିତ ଶାହ। ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। କେବଳ ଦେଶ ନୁହେଁ, ବିଦେଶ ମାଟିରେ ମଧ୍ୟ ଶୁଭିଥିଲା ହରିବୋଲ ହୁଳହୁଳି। ଧୁମ୍ଧାମ୍ରେ ପାଳିତ ହେଲା ରଥଯାତ୍ରା। ଆମେରିକାର ହୁଷ୍ଟନ୍ ହେଲା ଜଗନ୍ନାଥମୟ। ଓଡ଼ିଶା ସାଂସ୍କୃତିକ କେନ୍ଦ୍ର ପକ୍ଷରୁ ରଥଯାତ୍ରାର ଆୟୋଜନ ହୋଇଥିଲା। ସବୁ ନୀତିକାନ୍ତି ମାନି ପୂଜା କରିବା ସହ ପ୍ରଭୁଙ୍କ ପାଖରେ 56 ଭୋଗ ଲାଗି ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ 300-400 ଭକ୍ତ। ସକାଳ 8ଟାରେ ଆରମ୍ଭ ହୋଇଥିଲା ପୂଜା। ଗୀତ ଗାଇ ଝୁମି ଉଠିଥିଲେ ଜଗନ୍ନାଥ ପ୍ରେମୀ। ସକାଳ 8ଟା ବେଳେ ଆମର ଆଜି ପୂଜା ଷ୍ଟାର୍ଟ ହୋଇଥିଲା। ତାପରେ 56 ଭୋଗ ଲାଗିଥିଲା ଠାକୁରଙ୍କ ପାଖରେ। ଆଉ ତାପରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲୁ ପାଖାପାଖି 2 ଘଣ୍ଟା। ତିନି ଠାକୁରଙ୍କୁ ସକାଳୁ ସକାଳୁ ପୂଜାର୍ଚ୍ଚନା କରାଯାଇଥିଲା, ଯେମିତି ପୁରୀରେ ରୀତିନୀତିର ସହ ହୁଏ ସେମିତି 56 ଭୋଗ ବି ଦିଆଯାଇଥିଲା। ତାପରେ ପହଣ୍ଡି ହେଇ ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା, ଛେରା ପହଁରା ବି ହୋଇଥିଲା। ଏହାପରେ ଯେମିତି ମାଉସୀ ମା ଯାଆନ୍ତି, ତିନି ଠାକୁର ସେମିତି ବି ରଥରେ ଟାଣିକି ନିଆହେଇଛି ଠାକୁରମାନଙ୍କୁ। ସେହିପରି ଆମେରିକାର କ୍ଲିଭଲାଣ୍ଡ ଓହିଓରେ ମଧ୍ୟ ଗଢ଼ିଲା ରଥ। ବର୍ଷା ସତ୍ତ୍ୱେ ସବୁ ଜଗନ୍ନାଥ ପ୍ରେମୀ ଏକାଠି ହୋଇ ରଥ ଟାଣିଥିଲେ। କୋଭିଡ୍ କଟକଣା ମାନି ପୂଜା ଚାଲିଥିଲା। ସଭିଏ ଜଗା ପ୍ରେମରେ ଆତ୍ମବିଭୋର ହୋଇ ଉଠିଥିଲେ। ଘଣ୍ଟ ବାଜା ଓ ଜଗନ୍ନାଥ ଭଜନରେ ଭାବବିହଳ ପରିବେଶ ସୃଷ୍ଟି ହୋଇଥିଲା ଜର୍ମାନୀର ରୋଜେନବର୍ଗରେ, ଯେଉଁଠି ଧୁମ୍ଧାମ୍ରେ ଘୋଷଯାତ୍ରା ପାଳିଛନ୍ତି ଭକ୍ତ। ଓଡ଼ିଆ ଭକ୍ତଙ୍କଠାରୁ ଆରମ୍ଭ କରି ବହୁ ବିଦେଶୀ ଭକ୍ତ ଏକାଠି ହୋଇଥିଲେ। କୋଭିଡ୍ କଟକଣା ମାନି ରଥ ଟଣାଯାଇଥିଲା। ସେପଟେ ଆମେରିକାର ସନ୍ନିଭିଲେ କାଲିଫର୍ଣ୍ଣିଆରେ ଥିବା ଓଡ଼ିଆ ଲୋକମାନେ ପରମ୍ପରା ଅନୁଯାୟୀ ରଥଯାତ୍ରା ପାଳିଥିଲେ। ଭଗବାନଙ୍କୁ ନିଜ ଗହଣରେ ପାଇ ଓଡ଼ିଶାରୁ ଦୂରରେ ଥିବା ପ୍ରତିଟି ଓଡ଼ିଆ ଭାଇ ଭଉଣୀ ନିଜକୁ କୃତ୍ୟକୃତ୍ୟ ମନେ କରିଥିଲେ। ହୁଳହୁଳି ଶଙ୍ଖ ଘଣ୍ଟ ଧ୍ୱନିରେ ପ୍ରକମ୍ପିତ ହେଲା ଗଗନ ପବନ। କିଏ ଛଳ ଛଳ ଆଖିରେ କାଳିଆକୁ ତା ମନ କଥା କହୁଥିଲା, ତ ଆଉ କିଏ ଆଖି ପୂରେଇ କାଳିଆକୁ ଦେଖୁଥିଲା। ଏହି ଦୁର୍ଲଭ ମୁହୂର୍ତ୍ତକୁ ଅନେକ ନିଜ ଫୋନ୍ରେ କଏଦ କରୁଥିବାର ଦେଖିବାକୁ ମିଳିଥିଲା। ସାଉଦି ଆରବ ରାଜଧାନୀ ବାହାରିନ୍ରେ ମଧ୍ୟ ମହାପ୍ରଭୁଙ୍କ ରଥଯାତ୍ରା ଧୁମ୍ଧାମ୍ରେ ପାଳିତ ହୋଇଛି। ଓଡ଼ିଆଙ୍କ ସମେତ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ପୁରୀର ନୀତିକାନ୍ତିକୁ ଅନୁସରଣ କରି ସାଗାୟା ସ୍ଥିତ ଇସ୍କନ ମନ୍ଦିର ଓ ବାହାରିନ୍ ଓଡ଼ିଆ ସମାଜ ମିଳିତ ଆନୁକୂଲ୍ୟରେ କୋଭିଡ୍ ନିୟମ ମାନି ରଥ ଟଣାଯାଇଥିଲା। ରଥଯାତ୍ରା ଇଜ୍ ଏ ଫେଷ୍ଟିଭାଲ୍ ହ୍ୱିଚ୍ ଟ୍ରୁଲି ସିଗ୍ନିଫାଇଜ୍ ଦ ଟ୍ରେଡିସନାଲ୍ ଇଣ୍ଡିଆନ୍ କନ୍ସେପ୍ଟ ଅଫ୍ ବାସୁଧୈବ କୁଟୁମ୍ବକମ୍। ଲେଟ୍ସ କମ୍ ଫର୍ୱାର୍ଡ ଆଣ୍ଡ wish that our religious and spiritual journey continues forever, and may Lord Jagannath bless us all. Jai Jagannath. ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଦେଶ ବିଦେଶ ସବୁଠି କାଳିଆ ପ୍ରେମରେ ବିଭୋର ହୋଇଥିଲେ ଭକ୍ତ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।